ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଦିନକୁ ଦିନ ଅସାମାଜିକ ଲୋକମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଯେମିତିକି ସୋମବାର ରାତି 9ଟା ସମୟରେ ଡାଙ୍ଗପିଟା ଗାଁର ଜଣେ କ୍ଷୀର ବ୍ୟବସାୟୀ ସମବାୟ ସମିତିରୁ କ୍ଷୀର ଦେଇ ଫେରୁଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଛି, ଫଳରେ ଘଟଣାସ୍ଥଳରେ କ୍ଷୀର ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଘଟଣା ଆମେ କିଛି ଦେଖିନେ, 3ଟା ପୁରାପୁରି ଗୁଳା ଫୁଟିଲା। ଆମେ କହୁଛେ କାହାର ବାହାଘର ହଉଛି, ତାପରେ ଶୁଣିଲେ ଯେ ସେଠି କିଏ ଗୋଟେ ମର୍ଡର ହେଲା। ଆସିକି ଦେଖୁଛେ ତ ଏ ଘଟଣା। ଏ ଗାଁ ନା କଣ? ଗାଁ ନା ଡାଙ୍ଗିପିଟା। ଏ ଲୋକଟା ଘର କେଠି? ତା ଘର ଏଇ ଡାଙ୍ଗିପିଟାର। ଇଏ କଣ ବ୍ୟବସାୟ? ଦୁଧ ବ୍ୟବସାୟ। ଦୁଧ ବ୍ୟବସାୟ କରେ। ଦୁଧ ବ୍ୟବସାୟ ସୁସାଇଡ଼ରେ କରିକି ଆସୁଥିଲା ତ? ହଁ, ସୁସାଇଡ଼ରୁ ରିଟର୍ନ ଆସିବା ବେଳେ କି ଏ ଘଟଣା? କିଏ ଲୋକଟା ମାରିଛି କିଏ ଦେଖିଛନ୍ତି କି? ନା, ସେ ତ ଦେଖିନାହାନ୍ତି। ଘର ସାମ୍ନାରେ ତାଙ୍କ ଘର, ତାଙ୍କ ନାମଟା ହଉଛି ରାକେଶ ଚୌଧୁରୀ। ସେ ଏଠି କ୍ଷୀର ସୋସାଇଟି କରୁଛନ୍ତି, ତାଙ୍କର ଗୋଟେ ଝିଅ, ଏକମାତ୍ର ସ୍ତ୍ରୀ। ସେ ଆଜି 15 ବର୍ଷ ଧରି ୟୁପିରୁ ଆସି ଏଠି ରହିଥିଲେ, କିନ୍ତୁ ସେ କ୍ଷୀର ବେପାର କରି ବଞ୍ଚୁଥିଲେ। କିନ୍ତୁ ଆଜି ଠିକ 7:30-8 ଭିତରେ ତାକୁ ବାହାରିଆ ଗାଡ଼ି ଗୋଟେ ଆସି ଫାଇରିଂ କରିଛି। 3 ରାଉଣ୍ଡ ଗୁଳି ମାରିଲା ପରେ ଆମେ ବାଲିଆପାଳ ଥାନା ଆଇଆଇସି, ବସ୍ତା ଏଡିପିଓ, ଜଳେଶ୍ୱର ଏଡିପିଓ, କମର୍ଦ୍ଧା ଆଇଆଇସି, ସିଙ୍ଗଲା ଆଇଆଇସି, ଏଭିନ୍ ଏଭଳି ଆମେ ଜଣେଇକି ସମସ୍ତଙ୍କୁ ଜଣେଇ ସାରିଛୁ। ଜଣେଇଲା ପରେ ଲୋକର ଅବସ୍ଥା ଏହା।